ଧନ କ'ଣ କଲୁଛୁ? ବସିଛୁ? ଧନ ତୋ ନୂଆ ଚପ ଆଇଛି? ନୂଆ ଚପ ଆଇଛି କାଇଁ? କାଇଁ ତୋ ନୂଆ ଚପ କାଇଁ? ସେଇଟା ଆଉ ଟିକେ ଚାଲେନି ଦେଖିବା, ଟିକେ ଚାଲେନି, ଟିକେ ଚାଲିକି ଦେଖେଇଦେନି ମା, ଟିକେ ଚାଲେନି। ଧନ ଏ ଧନ ଟିକେ ଚାଲେନି, ଚାଲେନି, ଟିକେ ଚାଲେନି, ଚାଲେନି। ଏବେ ପୁ ପୁ ହଉଛି ବେ ମୋ ଝିଅ ଚପ, ମୋ ଝିଅ ଚପ ପୁ ପୁ ହଉଛି ବେ, ଏବେ ପୁ ପୁ ହଉଛି। ମାଇ କୁନି ପିଡ଼ାଟା କାହାର? ତୋର? ତୋର? ତୁ ବସିଛୁ? ବସିଛୁ? ହାଁ ବଛ ବଛ ସେଇଠି ବଛ, ବଛ ସେଇଠି ବଛ, ପିଢ଼ା ଉପରେ ବଛ ମା, ବଛ ପିଢ଼ା ଉପରେ ବଛ ମା, ମା ଏ ମା। ଧନ ହେଇ ହେଇ ଧନ ଏ ଧନ ଆଚ୍ଛା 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 ସେ ଜାଣି, ସେ ଜାଣି लो ପଡ଼ିଯିବୁ, लो ପଡ଼ିଯିବୁ। ଏଠି ବଛ, ପିଢ଼ା ପକେଇକି ବଛ, ଏଠି ପକେଇକି ବଛ। ହଁ ବଛ, ହଁ ସେଇଠି ବଛ, ବଛ ପିଢ଼ା ଉପରେ ବଛ, ପିଢ଼ା ଉପରେ ବଛ, ସେଇଠି ପିଢ଼ା ଉପରେ ବଛ। ଧନ ବଛ ସେଇଠି ପିଢ଼ା ଉପରେ ବଛ, ବଛ ସେଇଠି ବଛ, ବଛ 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 ଏଠି ବଛ, ଏଠି ବଛ, ଏଠି ବଛ। ମଦନ କାଇଁ ଲୋ, ମଦନ କାଇଁ? ଟୁଟୁ ଟୁଟୁ କାଇଁ ବେ, କାଇଁ ବେ ମଦନ, କାଇଁ ବେ ମଦନ, ମଦନ କାଇଁ, ମଦନ କାଇଁ?